मो ना हूँ नाला कृष्णचंद्र। मो घर ओडिशा कोरापुट जिलार शशाणी बोलिक मो गोटे गाँ टी मुझे रहे। मोर आज की प्राय गोटे 3 वर्ष होगा मोर हाथ गोड़ बिंधा अंटा भी पेन होता मोर ये जो मो वाइजा डाक्टर देखिकी सब मेडिसिन खाऊली खाइले भी किसी काम भी करूनला। ଏବେ ମୁଁ ମାନେ ମୋ ପୁଅ ଦେଖିକିରି ୟୁଟ୍ୟୁବରେ ଏଇ ନେୟଥରେ ଅଛି ଗୋଟେ ଜଗଲପୁରରେ ବୋଲିକିରି ମୁଁ ଶୁଣିବାକୁ ପାଇଲି। ଆଉ ସେଥିରେ ସେଇଟା ଦେଖିକିରି ମୁଁ ଏଇଠି ଏବେ ଆସିକି ଗୋଟେ 10 ଦିନ ଖଣ୍ଡେ ହେଲାଣି ମୁଁ ପ୍ରତିଦିନ ଆସି ପୁରା ଇଏ କରୁଛି। କଲା ପରେ ବି ମୋତେ ଟିକେ ଭଲ ଲାଗୁଛି। ମୋର ବି ପେଟ ଗ୍ୟାଷ୍ଟ୍ରିକ୍ ବି ରହୁଥିଲା ତାହା ବି ଟିକେ କମିଯାଇଛି। ଗୋଡ଼ ହାତ ଯାହା ବିନ୍ଧା ହେଉଥିଲା ତାହା ବି କମିଯାଇଛି। ଆଉ ମୋର ହାତ ଗୋଟେ ବି ଡାହାଣ ହାତ ଗୋଟେ ବି ଯେଉଁ ବଥା ହେଉଥିଲା ତାହା ବି ଭଲ ଭାବରେ କମି ଯାଇଛି। ଏଇସବୁ ଏବେ ଟିକେ ଭଲ ଲାଗୁଛି ମୋତେ। ଏଇଟା ମାନେ ଗୋଟେ ନେରଥରେ ହେଇକିରି ଗୋଟେ ଭଲ ଇଏ ବି ହେଇଛି। ତାପରେ ମୋ ହାତ ଗୋଡ଼ ବି ବନ୍ଧା ଭଲ ଭାବରେ ସବୁ ହେଉଛି। ମୋର ଅଣ୍ଟା ବି ପେନ୍ କମିଯାଇଛି ଏବେ। ଭଲ ଲାଗୁଛି। ମୁଁ 8-10 ଦିନ ହେଲାଣି ଫେରେ ଆସିକିରି ଏଇଠି ଇଏ କରୁଛି। ଭଲ ଅଛି। ଏଇଟା ଗୋଟେ ଭଲ ବି ଔଷଧ ମାନେ ବିନା ଔଷଧରେ ଏସବୁ ଯାକ ହେଉଛି। ଭଲ ଲାଗୁଛି। ମୁଁ ଗୁଡ଼ିଏ ବି ମେଡ଼ିସିନ୍ ଖାଉଥିଲି ତା ବି ମୁଁ ଖାଇବାକୁ ପଡ଼ୁନି ଏବେ। इंजेक्शन मो देह हाथ सब पेन भी नौली इंजेक्शन जाक ता भी मत ना पड़ूनी ना मुझे गोड़ चला बुला कले मत भल फ्री लगुच। भल गोटे ये